ଜୟ ମା ବିଂଶ ଓଝା। ଆପଣମାନେ ଦେଖନ୍ତୁ, ମଣିଷ ରାତିରେ ଶୋଇଲା ବେଳେ ମଣିଷ ମୃତ୍ୟୁ ସାଙ୍ଗରେ ସମାନ। ଆପଣ ଯେତେ ଯାହା କଲେ ବି ନିଦ୍ରା ଗଲା ପରେ ତାପରେ ଯାହା ଦେଖିବ ଘଟ ଆପଣଙ୍କର ନଥିବ, କିନ୍ତୁ ସକାଳ ହେଲେ ଘଟ ଆସି ପହଞ୍ଚିଯିବ। କିନ୍ତୁ ଗୋଟିଏ କଥା ହେଉଛି, ରାତି ଦିନ 24 ଘଣ୍ଟା ତମେ ଖଟ ଆଉ 6 ଘଣ୍ଟା ରାତିରେ ଶୁହ। ସେ 6 ଘଣ୍ଟା ଯେତେବେଳେ ଶୋଉଛନ୍ତି ଆପଣ, ସେଇ ଟାଇମ୍ରେ ମଲା ସାଙ୍ଗରେ ସମାନ। ଆପଣ ମରିବା ଯା ଆପଣ ଶୋଇଥିବେ, ଆପଣ କିଛି ଜାଣିପାରିବେନି। ବିଭିନ୍ନ ପ୍ରକାର ଆପଣଙ୍କର ମନ ଅନ୍ୟ ଆଡ଼େ ଯାଇଥିବ। ଏଇଟା ନିଶ୍ଚିନ୍ତ ଆକାରରେ ହୁଏ। ତାପରେ ଯେତେବେଳେ ମଣିଷ ରାତି ପାଏ, ଯେତେବେଳେ ନିଦ ଭାଙ୍ଗେ, ସେ ଟାଇମ୍ରେ ନିଦ ଭାଙ୍ଗିଲା ବୋଲି ଜାଣିବ ମୁଁ ଶୋଇଥିଲି ଉଠିଲି। କିନ୍ତୁ ଶୋଇଲା ବେଳେ ଜାଣ ମୃତ୍ୟୁ ସାଙ୍ଗରେ ସମାନ।